ଲକ୍ଷ୍ମୀ ପୂଜାରେ ଅଭିନନ୍ଦନ ଆପଣମାନେ ସବୁ ବ୍ଲଗ୍ ତ ନିଶ୍ଚିତ ଦେଖୁଥିବେ, ଆପଣମାନଙ୍କୁ ସବୁ ଅନୁକୂଳ ଯେତେ ମେଢ଼ ହୋଇଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି। ଚାଲନ୍ତୁ ଆଜି ଆପଣଙ୍କୁ ଗୋଟେ ସ୍ପେଶିଆଲ ବ୍ଲଗ୍ ପକାଉଛି, ଦଶହରା ବଡ଼ିଆର ମେଳା। ଚାଲନ୍ତୁ ମେଳାର ଉପଭୋଗ ନେବା, ଆଉ କ'ଣ କ'ଣ ଷ୍ଟଲ୍ ପଡ଼ିଛି ସବୁ ଆପଣମାନଙ୍କୁ ଦେଖେଇ। ଚାଲନ୍ତୁ କିଛି କିଛି ମାର୍କେଟିଂ କରିବା, କ'ଣ କ'ଣ ଭଲ ଲାଗୁଛି ଜିନିଷ। ଆରମ୍ଭରୁ ଷ୍ଟଲ୍ରେ ଦେଖନ୍ତୁ, ମଥୁରା କେକ୍ ଆଉ ସିମଲା ମିର୍ଚ୍ଚ। ଆରମ୍ଭରୁ ଆମେ ଷ୍ଟାର୍ଟ କରିଦେଉ ନେବା ମଥୁରା କେକ୍। ହଁ ମଥୁରା କେକ୍, ତମେ ମଥୁରା କେକ୍ ଖାଇବ? ମଥୁରା କେକ୍ ଗରମ ଅଛି। ମଥୁରା କେ କିଣିବା କିଣି ପକୁଡ଼ି ସବୁ ଏଇଠି ଆସି ଯାଇଛି। ଏଇଟା ପଇସାଟା ଗରମ ପାର୍ସଲ କରିଦେବେ। ବହୁତ ବଡ଼ ଷ୍ଟଲ୍ ପଡ଼ିଛି ଏଇଠି, ଦୋଳି ବି ଷ୍ଟାର୍ଟ ହେଇଗଲାଣି। ତମର ଆଜି ଦଶହରା ପୂଜାର ଏଞ୍ଜୟ, ମେଳାର ଏଞ୍ଜୟ କ'ଣ କରୁଛ? ବାରଟା କୋଳିକୁ 50 ଟଙ୍କା। ଦେଖନ୍ତୁ ଏଇଠି ସବୁ ବେଲୁନ ଲଗା ହେଇଛି, ବ୍ଲୁ କଲର୍, ବ୍ଲୁ ବ୍ଲୁ କଲର୍। ଦେଖନ୍ତୁ ଏଇଠି ସବୁ ବେଲୁନ ସବୁ ସଜା ହେଇକି ଲାଗିଛି, ଆଉ ମାରିପାରିଲୁନି ମାନେ ଫେଲ। ବାରଟା ଗୋଳିକୁ 50 ଟଙ୍କା କହୁଛନ୍ତି। ବହୁତ ଛୁଆମାନଙ୍କର ଗୋଟେ ଫୁଲ୍ ଏନ୍ଜୟ, ଭଲ ଲାଗୁଛି, ଭଲ ଅଛି। ମନ ଦେଖି କର, ଆଜି ମୋ ସାନ ପୁଅର ଫୁଲ୍ ଏନ୍ଜୟ, କାଲି ସାଙ୍ଗମାନଙ୍କ ସହିତ ଏନ୍ଜୟ, ଆଜି ମମ୍ମି ସାଙ୍ଗରେ ଏନ୍ଜୟ, ସୁପର। ଚାଲନ୍ତୁ ସବୁ ଷ୍ଟଲ୍ ଗୁଡ଼ାକ ଦେଖେଇବି ଆପଣମାନଙ୍କୁ। ତାପରେ ଏଇଟା ଆସିଗଲେ ଏପଟେ ସବୁ ଛୋଟ ଝିଅମାନଙ୍କର ସବୁ ଜିନିଷ, ଓକେ। ଆଉ ଏପଟେ ସବୁ ଫ୍ଲାୱାର, ବହୁତ ସୁନ୍ଦର ହେଇଛି ସବୁ ଫ୍ଲାୱାର, ନାଇଁ ଆର୍ଟିଫିସିଆଲ ଫ୍ଲାୱାର, ଆର୍ଟିଫିସିଆଲ ଫ୍ଲାୱାର ଗୁଡ଼ାକ ସବୁ ନୂଆ ନୂଆ ଡିଜାଇନ ହେଇଛି, ଆଉ ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖାଯାଏ ସବୁ ବେଡସିଟ, ଡାଇନିଂ କଭର, ସୋଫା କଭର। ଆଉ ତମେ ତ ଖାଲି ଇଏ ଖାଇଲ, ତାପରେ କ'ଣ ଖାଇବ କହିବ ହେଲା। କ'ଣ କ'ଣ ଷ୍ଟଲ୍ ଲାଗିଛି, ବହୁତ ବଡ଼ ହେଇଛି ଏଥର ଷ୍ଟଲ୍, ନାଇଁ ବହୁତ ବଡ଼ ହେଇଛି। ଦିନ ଅଛି ବୋଲି ଭଲ ଭାବରେ ଆମେ ଦେଖୁ, ତିନି ଦିନ ହେଲାଣି ଲଗାତାର ଦର୍ଶନ କରୁଛି। ବହୁତ ସୁନ୍ଦର ହେଇଛି ମେଢ ହେଇଛି, ନାଇଁ ଇଆଡ଼େ ଆସିବା ଦର୍ଶନ ନାଇଁ। ଗୋଟେ ରାଉଣ୍ଡ ତ ସବୁ ଷ୍ଟଲ୍ର ଗୋଟେ ରାଉଣ୍ଡ ସୁନ୍ଦର ହେଇଛି। ଆମେ ଆଗରୁ ନେଇଥିଲେ ନା ଏଇ ଗଛ, ହଁ ନା ଏଇଟା ନେଇଥିଲେ ମାନେ ପକା ଏଇଟା ମା ଲକ୍ଷ୍ମୀ ମେଢ଼ ହେଇଛି। ବର୍ଷାରେ ବି ଆମେ ମେଳାର ମଜା, ନାଇଁ ଏରୋପ୍ଲେନ ଚାଲିଛି, ହେଲିକପ୍ଟର ବର୍ଷା ପାଇଁ ଅବଶ୍ୟ ଏବେ କଷ୍ଟମର ଯାଇନାହାନ୍ତି, ଜଣ ଜଣେ ଗଲେଣି, ବସେଇଲେଣି ସେପଟ ଟ୍ରେନ୍ ଦୋଳି ନା କେଉଁ ଦୋଳି ଚାଲି ଦେଖିବା ଡ୍ରାଗନ। ଆଉ ଏପଟେ ଦେଖନ୍ତୁ ସବୁ ଷ୍ଟଲ୍ରେ ପାଲ ଅଛି ବୋଲି ସବୁ ତଳେ ରହିଯାଇଛନ୍ତି ଲୋକମାନେ।
Aku mau ngomong lagi lah, apa namanya waktu asik kita ngomong lagi, aku kencing aku sih, aku selalu sebut ulang tuh, kan, atau disebut ulang tuh, jalan tuh.